ମୋ ନାଁ ହେଉଛି ରାଜେଶ କରିଗେଟା, ବାପାର ନାଁ ହେଉଛି ବେଞ୍ଜାମିନ କରିଗେଟା, ହେଲେ ମୋ ଗାଁ ହେଉଛି ବରପାଲି ଚୁଗୁଡ଼ି ଟଲି। ଆଉ ଆମେ ଏଇଠି ଆମେ 50 ପରିବାର ରହୁ, ଆଉ ଆମ ଏଇ ଇଣ୍ଡଷ୍ଟ୍ରିଆଲ ପାଖରେ ଘର, ଏଇଟା ସୁରଜ ଇଣ୍ଡଷ୍ଟ୍ରିଆଲ ଅଛି, ଆଉ ଗୋଟେ TRC ସ୍ପଞ୍ଜ ଆଇରନ, ଏଇ ଦୁଇଟା ଇଣ୍ଡଷ୍ଟ୍ରିଆଲ ମଝିରେ ଆମ ଘର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଲାଇନ ମୌଜାର ବରପାଲି ରୁଗୁଡ଼ି ଟଲିର ରାଜେଶ କେରକେଟା ସହିତ 26 ପରିବାରର 33.85 ଏକର ଜମି ଇଟକୋ କମ୍ପାନୀ ବେଆଇନ ଭାବରେ ଛଡ଼ାଇ ନେଇଛି। ସେହି ଜମିକୁ ଇଟକୋ କମ୍ପାନୀ ସୁରଜ ପ୍ରାଇଭେଟ ଲିମିଟେଡ୍ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟକୁ ଦେଇଦେଇଛି। ଗତ ଜୁନ 2016ରେ ସେହି ଜମି ଉପରେ ସୁରଜ ପ୍ରାଇଭେଟ ଲିମିଟେଡ୍ ବାଉଣ୍ଡ୍ରି ୱାଲ୍ କରିଦେଇଛି। କମ୍ପାନୀ ସାଇଟ୍ର ସେ ଆସିକି ଆମକୁ ଥରେ କହିଲା ଆମକୁ ଜମି ଦିଅ, ଆମେ କହିଲୁ ମନା କଲୁ, ମନା କଲୁ ଆମେ ଜମି ଦେବୁନି, ଆମେ ଜମି ଦେବୁନି, ଆମେ ସେଠି ଚାଷବାସ କରି ଆମ ପରିବାର ଆମେ ପୋଷୁ। ସେମାନେ ଏଥିରୁ ଆସିକି ଭାଇମାନଙ୍କୁ କାହାକୁ ମଦ ଖୁଆଇ ଭାଟି ଉଠି ନେଇକି ସେମାନଙ୍କୁ ସାଇନ୍ ଫାଇନ୍ କରିକି, ତାପରେ ଆମେ ଯେତେବେଳେ ଅବଜେକ୍ସନ୍ କଲୁ, ପୋଲିସ ଫୋଲିସ ଆଣିକି ଯେତେବେଳେ ପାଚେରୀ କଲେ କମ୍ପାନୀ, ପୋଲିସ ଆଣିକି ଆମେ ଯେତେବେଳେ ଅବଜେକ୍ସନ କଲୁ, ପୋଲିସ ଫୋଲିସ ଆସିକରି ଆମକୁ ସେ ବାଉଣ୍ଡ୍ରି ପାଖକୁ ଯାଇଦେଲେ ନା କି କିଛି ଆମକୁ ପାଖେ ନେଲେନି, ଆର୍ ସେମାନେ ଜବରଦଖଲ ତାମାନେ ପାଚେରୀ କରିଦେଲେ, ଆଉ ଫୋର୍ସ ବି ଡକାଇକି ସେମାନେ ଜବରଦସ୍ତି ଆଉ ପାଚେରୀ କରିକି ଆମ ଘର ବି ଥିଲା ସେଠି, ଗୋଟେ ଘର ଭାଙ୍ଗି ଦେଇଛନ୍ତି, ଆଉ ଗୋଟେ ଘର ଅଛି ସେ ବାଉଣ୍ଡ୍ରି ଭିତରେ। ସରକାର ଜମିହୀନ ଲୋକଙ୍କୁ ଜମି ଦେବା ବଦଳରେ ଆଜି ଲୋକଙ୍କୁ ଜମିହୀନ କରାଇ ଦେଉଛି, ଆଉ ସେହି ଜମିକୁ ସେ କମ୍ପାନୀକୁ ଦେଇଦେଉଛି। ଆଜି ମନରେ ପ୍ରଶ୍ନ ଉଠୁଛି କି ଏହି ସରକାର ଆମମାନଙ୍କ ପାଇଁ ଅଛି ନା କମ୍ପାନୀଙ୍କ ପାଇଁ? ସେଦିନ ଆମକୁ ନୋଟିସ୍ କିଛି ଦେଇନି, ଆଉ ଆସିକି ଜବରଦସ୍ତି ପାଚେରୀ କରିକି ନେଇଯାଇଛନ୍ତି ପୋଲିସ ଫୋର୍ସ କରିକି। ତମର ସବୁ କେତେ ଜମି ଯାଇଛି ସେଥିରେ? ଆମର ସେଇଠି ଥିବ ଦେଢ଼, ଏପଟଟା 1 ଏକର କେତେ ଅଛି ମୁଁ ଜାଣିନି, ଆଉ ସେପଟ ବାଟେ 4 ଏକରରୁ ବେଶୀ ଅଛି। ଜୀବନ ଜୀବିକା କହିଲେ ସେ ଚାଷ ଆମେ ପ୍ରଥମେ ସେମିତି ଯେମିତି ଥିଲା ସେମିତି କରୁଥିଲୁ, କିନ୍ତୁ ଏ ଡଷ୍ଟ ହେବାରୁ ସ୍ପଞ୍ଚାରୁ ସବୁ ଚାର୍କୋଲ୍ ଡଷ୍ଟ ଉଡ଼ିବାରୁ ଆମ ଚାଷ ହେଉନି ଭଲକି, ଆଉ ଯେଉଁ ଅନ୍ୟ ଗାଁରେ ଯେଉଁ ଅଛନ୍ତି ସେମାନେ ହିଁ ଏମିତି ଶ୍ରମିକ କାମ କରିକି କେଉଁ ଇଣ୍ଡଷ୍ଟ୍ରିରେ କେଉଁଠି ସେ କୋଇଲା ଖାଲି କରୁଛନ୍ତି, କେଉଁଠି ସ୍ପଞ୍ଜ ଆଇରନ୍ ସେ ଗାଡ଼ିରୁ ଆସୁଛି ସେଇଟା ଅନଲୋଡ଼ କରିକି ସେମାନେ ଜୀବିକା ନିର୍ବାହ କରୁଛନ୍ତି, ଆଉ ଚାଷ ତ ହେଇପାରୁନି ମୋଟେ। ବରପାଲି ରୁଗୁଡ଼ିଟଲି ଗାଁର ରାଜେଶ କେରକେଟା ସହିତ 26 ପରିବାର ଉପରେ ଯେଉଁ ଅନ୍ୟାୟ ହୋଇଛି ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଭିଡ଼ିଓ ଦେଖୁଥିବା ସବୁ ଦର୍ଶକଙ୍କୁ ମୁଁ ଏ ଅନୁରୋଧ କରୁଛି ଯେ ସେମାନେ ସୁନ୍ଦରଗଡ଼ ଜିଲ୍ଲା କଲେକ୍ଟରକୁ କଲ୍ କରି ଏକ ଦାବି କରନ୍ତୁ, ଓ ରାଜେଶ କେରକେଟାଙ୍କ ସହିତ ତାଙ୍କ ପରିବାରକୁ ତାଙ୍କର ଜମି ଫେରସ୍ତ କରାଦିଆଯାଉ। ସୁନ୍ଦରଗଡ଼ ଜିଲ୍ଲା କଲେକ୍ଟରଙ୍କ ନାମ ହେଉଛି ଭୂପେନ୍ଦ୍ର ସିଂ ପୁନିଆ, ତାଙ୍କ କଣ୍ଟାକ୍ଟ ନମ୍ବର 9438399144। ମୁଁ ହାଲମୁନି କୁଆର୍ଦାର, ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ।